ପଞ୍ଚୁକର ଶେଷ ଦିନ ବା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଭୋରୁ ଉଠି ବୃନ୍ଦାବତୀ ମାଙ୍କୁ ପୂଜା କରି ମୁରୁଜ ପକେଇ ଦେଇଥିଲି। ତାପରେ ଡଙ୍ଗା ଭସାଇବା ପାଇଁ ମୁଁ ପୁରା ଜଲ୍ଦି ବାହାରି ଯାଇଥିଲି। ହେଲେ କ'ଣ କରିବି କହିଲେ, ମୋ ଅଳସୁଆ ଡ୍ରାଇଭର ବାହାରିବା ପାଇଁ ଡେରି କରି ପୁରା ସକାଳ କରିଦେଇଥିଲେ। ତାପରେ ଲିଙ୍ଗେଶ୍ୱର ଘାଟରେ ପହଞ୍ଚି ଡଙ୍ଗା କିଣି ଯଥାବିଧିରେ ଡଙ୍ଗାକୁ ଭସେଇ ଦେଇଥିଲି। ସେଠୁ ମୁଁ ବାବା ଲିଙ୍ଗେଶ୍ୱରଙ୍କ ପାଖରେ ପହଞ୍ଚି ବାବାଙ୍କ ପାଖରେ ଦୀପଟିଏ ଜାଳିଦେଇ ବାବାଙ୍କୁ ପ୍ରଣାମ କରି ଭଲରେ ତାଙ୍କର ଦର୍ଶନ କରିଦେଇଥିଲି। ମନ୍ଦିରରୁ ବାହାରକୁ ବାହାରିଲା ବେଳେ ଗୋଟେ ଗାଈ ମୋତେ ଜମାରୁ ବି ବାଟ ଛାଡ଼ିଲାନି। ତାକୁ କିଛି ଖାଇବାରୁ ଦେଲାରୁ ସେ ଖୁସି ହେଇ ଖାଇଦେଲା। ଆଉ ମୋତେ ଲାଗିଲା ମୋ କାର୍ତ୍ତିକ ମାସ ସାରାର ପୁଣ୍ୟ ମୋତେ ଏଇଠି ମିଳିଗଲା। ସବୁ କାମ ସରିଲା ପରେ ଲିଙ୍ଗେଶ୍ୱର ଘାଟରେ ହେଉଥିବା ମେଳା ଆଡ଼େ ଟିକେ ବୁଲି ପଳେଇଥିଲି। ଆମ ଝିଅମାନଙ୍କର କିଛି କିଣୁ ବା ନ କିଣୁ ଘିର୍ ହେଇ ଦିବେରା ବୁଲିଗଲେ ମନ ସହିତ ଆତ୍ମା ପୁରା ଶାନ୍ତି ହେଇଯାଇଥାଏ। ଖାଲି ବୁଲିଲେ ହେବ, ପେଟରେ ଟିକେ ଦାନା ବି ପଡ଼ିବା ଦରକାର ନା। ଯେତେ ଯାହା ଠୁସିକି ଖାଅ, ଚୁସ୍କି ଖାଇବା ବିନା ମୋ ପାଇଁ ମେଳା ବୁଲିବା ପୁରା ଅଧୁରା। ଚୁସ୍କି ଖାଇ ମୁଁ ମେଳାରୁ ଫେରିଲି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୁଁ ଏଇ ଆଶାରେ ରହିଲି। ଜୟ ସାଇରାମ।